ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। Good morning friends. ସକାଳୁ ଭିଡ଼ିଓ ମୁଁ ଆଜି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ମୋ ଗୁଗି ଆଉ ମାମା ଶୋଇଛନ୍ତି, ଦେଖିପାରୁଥିବେ। ମୁଁ ଉଠି ପଡ଼ିଲି। ତ ଆଜି ବାହାର ଭିଉ ଟିକେ ଦେଖିକି ମନ ପୁରା ଖୁସି ହେଇଗଲା। ବହୁତ ବଢ଼ିଆ ଥିଲା, ବେଶୀ ଖରା ନଥିଲା। ତ ତାପରେ ଘର ଦ୍ୱାର ଟିକେ ଓଳେଇ ଦେଇଥିଲି। ତାପରେ ମୁଁ କିଛି ପାର୍ସଲ୍ ମଗେଇଥିଲି। ଆଜି କିଛି ଖାଇବା ପାଇଁ ବନେଇବା ପାଇଁ କିଛି ନଥିଲା, ସୁଜି ଚୁଡ଼ା କିଛି ବି ନଥିଲା। ତ ମୁଁ କେବଳ କ୍ଷୀର, ପାଉରୁଟି, ଅଣ୍ଡା ମଗାଇଥିଲି ଆଜି। ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ବି ଖୋଲିକି ସବୁ। ତ ଯେହେତୁ ନଥିଲା, ତ ଗୁଗି ପାଇଁ ଖାଇବା ପାଇଁ ତ ବନେଇବାକୁ ପଡ଼ିବ। ତା ପାଇଁ ସବୁ ମଗେଇ ଦେଇଥିଲି। ବିସ୍କିଟ୍ ମଗେଇଥିଲି, ତାପରେ ଯେଉଁଟାକି ଝିଅମାନଙ୍କର ନିହାତି ଦରକାର, ସେଇଟା ବି ମଗେଇଥିଲି। ନଥିଲା, ମୋର ସରିଯାଇଥିଲା। ତ ଲାଷ୍ଟରେ ଦେଖିପାରିବେ, ସାମ୍ପୁ ଗୋଟେ ମଗେଇଥିଲି। ହେୟାର୍ ଫଲ୍ ବହୁତ ହେଉଛି, ଭାବିଲି ଟ୍ରାଏ କରିବି ଇନ୍ଦୁଲେଖା। ତ ଏଇଟାକୁ ମଗେଇଛି, ଦେଖାଯାଉ। ଛୋଟ ପାଉଚ୍ ମଗେଇଛି, କାରଣ ଯଦି ବଡ଼ ମଗେଇବି, ବେଶୀ ହେୟାର୍ ଫଲ୍ ହେଲା ତ ସେଇଟା କ'ଣ ଫିଙ୍ଗିବାକୁ ପଡ଼ିବ। ଛୋଟ ମଗେଇକି ଟ୍ରାଏ କରିଦେଇଛି। ତାପରେ ମୁଁ ଏଠି ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଝିଅ ପିଲାଙ୍କର ତ ନିହାତି, ଯେଉଁମାନେ ବାହା ହେଇଛନ୍ତି ତ ଜାଣିପାରିବେ, ସିନ୍ଦୁର ନିହାତି ଦରକାର ଗାଧୋଇଲା ପରେ। ତାପରେ ବିନ୍ଦି ବିନ୍ଦି ଲଗେଇକି ରେଡ଼ି ହେଇଗଲି। ତାପରେ କ୍ଷୀର ଗରମ କରିଦେଲି। କ୍ଷୀର, ପାଉରୁଟି ସବୁ ବ୍ରେକଫାଷ୍ଟ ବନେଇଦେଲା ପରେ ଏଠି ନେଇକି ମୁଁ ଗୁଗିକୁ ଖାଇବାକୁ ଦେଇଦେଲି। ମୁଁ ବି ସାଙ୍ଗ ହେଇକି ଖାଇଦେଲୁ। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି, ମୋତେ ନିହାତି ଜଣେଇବେ। ରହିଲି, ଟାଟା।